ଭାଇ, ଟିକେ ଆଗକୁ ଛାଡି ଦବ କି ଟିକେ? ଓହୋ, ବଞ୍ଚିଗଲା ମଣିଷ। ଯାଉ ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମକୁ ଏତେ ଖରାରେ ଲିଫ୍ଟ ଦେଇଥିବାରୁ। ଆରେ, ସେଟା ମୋ କର୍ତ୍ତବ୍ୟ। ମତେ ଲାଗୁଛି ତମେ ଦୁଇ ଜଣ ବୋଧେ ଭଲ ସାଙ୍ଗ। ତମ ମାନଙ୍କ ଭଳିଆ ମୋର ବି ଗୋଟେ ସାଙ୍ଗ ଥିଲା, କିନ୍ତୁ ଏବେ ବହୁତ ଦିନ ହବ ତା ସହିତ ଦେଖା ହେଇନି। ଆରେ, ସେ କଥା ଛାଡ। ମତେ ଲାଗୁଛି ଆଗ ଚକରେ ମୋର ଟିକେ ପ୍ରେସର କମ ଅଛି। ଟିକେ ପ୍ରେସର ଦେଇକି ଯିବା ଆଗକୁ, ହେଲା? ମତେ ଭୁଲି ଯିବୁନି ତତେ ଜଗାର ରାଣ। ଆଜ୍ଞା, ଟିକେ ପ୍ରେସର ଟା ଦେଖି ଦିଅନ୍ତୁ ନା। ହଁ ହଁ, ଯାଉଛି। ପଛପଟରେ। ଦେଖୁଛି ଆଜ୍ଞା। ଲୀଳାମତୀ। ଆରେ ସିତୁ, ତୁ ଏଠି କେବେ ଆସିଲୁ? ଏଇ ତ 2 ମାସ ହବ ଆସିଲିଣି। ଆରେ ତୁ ବାକି ତୁ ତ ଏଇ କାମ କରିବା ଲୋକ ନୁହଁ। ତୁ ଏ କାମ କଣ ପାଇଁ କରୁଛୁ ଏଠି? କଣ କରିବି ଆଉ, ପାଠ ସାଠ ତ ମୋ ଦ୍ଵାରା ହେଲାନି, ଆଉ ମତେ ପୁଣି ଘର ଚଳେଇବାର ଅଛି ନା। ଖରା ବହୁତ ହଉଛି, ଭିତରକୁ ଆ। ବନ୍ଧୁତା ବୁଝେନି ଧନୀ ଗରିବ ସୀମା। ତୁ ଭୁବନେଶ୍ୱର ଆସିଲୁ, ତୁ ଜାଣିଛୁ ମୁଁ ଭୁବନେଶ୍ୱର ସହରରେ ଅଛି, ତାପରେ ବି ତୁ ମତେ ଥରେ ବୋଲି ବି କଣ୍ଟାକ୍ଟ କରିଲୁନି। ମୁଁ ତ ତମକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ପାଇନି। ଆଜି ଭଗବାନଙ୍କ ଖେଳ ଦେଖ, ତୋର ମୋର ଦେଖା ହେଇଯିବ, ଏଇଟା କେବେ ମାନେ ମୁଁ ବିଶ୍ୱାସ ବି କରିପାରୁନି। ହଉ ଛାଡ, ତୁ ଚାଲ, ମୋ ସହିତ ଚାଲଲୁ, I. ଆରେ, ଗ୍ୟାରେଜ ଆଲୋ, କଣ ପାଇଁ ଗାଡିରେ ବସିଲେ? ଏ କିଏ? ଆରେ, ଇଏ ପରା ମୋ ସେଇ ସାନ ବେଳର ସାଙ୍ଗ, ଯାହା କଥା ମୁଁ ତୁମ ମାନଙ୍କୁ ଆଉ ଟିକେ ଆଗରୁ କହୁଥିଲି। ଆପଣଙ୍କ ଭଳିଆ ନିସ୍ୱାର୍ଥପର ଲୋକ ଏଇ ଦୁନିଆରେ ବି ନାହିଁ। ଆରେ, ମଣିଷ ଯେତେ ଉପରକୁ ବି ଯାଉନା କାହିଁକି, କିନ୍ତୁ ତା ପାଦଟା ସବୁବେଳେ ମାଟି ଉପରେ ହିଁ ରହିବା ଦରକାର, ବୁଝିଲ? ପ୍ରକୃତ ବନ୍ଧୁତ୍ୱ ତ ତାଙ୍କୁ ହିଁ କୁହାଯାଏ। ଜୀବନରେ ଯେତେ ଉପରକୁ ବି ଯାଉନା କାହିଁକି, ପିଲାଦିନର ସାଙ୍ଗକୁ ଆଜି ଯାଏ ଭୁଲିନି। ଆପଣମାନେ ଆପଣଙ୍କ ବନ୍ଧୁକୁ କିମ୍ବା ସାଙ୍ଗକୁ ଜୀବନରେ ଏମିତି ଭଲ ପାଇବା ଦିଅନ୍ତୁ, ସ୍ୱାର୍ଥ ନ ରଖି କୌଣସି, କେବଳ ସ୍ନେହ, ସଦା ଭଲ ପାଇବା।